ଅନୁରୋଧ କରୁଛି ସବୁ ନ୍ୟୁଜ୍ ବାଲାକୁ, ପ୍ଲିଜ୍ ଏମିତି ଭିଡ଼ିଓ ପକାନ୍ତୁ ନାହିଁ କି କିଛି ଝଗଡ଼ା ଫଗଡ଼ା କରିବାକୁ ମୁଁ ଚାହେଁନି ତ। ସେ ମିଡ଼ିଆକୁ କଣ ପାଇଁ ଅନୁରୋଧ କରୁଛ? ଦୟାକରି ଏ ଭିଡ଼ିଓ ଛାଡ଼, ଏମିତି ଏମିତି ନ୍ୟୁଜ୍ ଦେଖନି, ଏମିତି ଭିଡ଼ିଓ କରନି। କ'ଣ ପାଇଁ ଆଜି ଖରାପ ଲାଗିଲା ନା ମଞ୍ଜକୁ ପାଇଲା? जली ना, तेरी भी जली ना। ବ୍ଲଗ୍ ଆଣିନଥାନ୍ତି ତ, ଏ ବ୍ଲଗ୍ ଆଣିଛି ତ ଗୋଟେ କାରଣ ପାଇଁ। अच्छा बोल, तुम्हारा समस्या क्या है, बोल। ଦୀପାଞ୍ଜଳିକୁ ଗାଳି କରିଥିଲି ଯେଉଁ ପ୍ରାଙ୍କଟା, କିନ୍ତୁ ଆମର ପ୍ରାଙ୍କଟା ଥିଲା ତ ନ୍ୟୁଜ୍ ବାଲା ତାକୁ ବଢ଼େଇ ଚୁଡ଼େଇକି କହିଛି କି ମାସେ ଯାଇନି ତ ଦୀପାଞ୍ଜଳି ମାଡ଼ ମାରିଛି। हाँ, तो ये तुम्हारा समस्या है। ତ ସେଇଟା ଆମେ ମଜାକରେ ପ୍ରାଙ୍କ ହିଁ କରିଥିଲୁ। ତ ସେ ନ୍ୟୁଜ୍ ବାଲା ତାଙ୍କର କ'ଣ ଟିଆରପି ପାଇଁ ସେ ତ ଏମିତି କରୁଛନ୍ତି, ତ ଜାଣିପାରୁନି। ତ ପ୍ଲିଜ୍, ଯେଉଁ ନ୍ୟୁଜ୍ ବାଲା ଏମିତି କରୁଛନ୍ତି ତ କରନି ତ। ତମେ ବହୁତ ଭାଇରାଲ ହେଇଯାଇଛ। ସେମାନେ ସମସ୍ତେ ଚାହିଁବେ ତମକୁ ନେଇକି ଭିଡ଼ିଓ କରିବାକୁ। ବୁଝିପାରୁଛ ନା ବୁଝିପାରୁନ? ମାନେ ଏଠି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ କରିକି, ଆମ ଓଡ଼ିଆ ଓଡ଼ିଆ ଭାଇ, ବହୁତ ଓଡ଼ିଆ ପିଲା ମାନେ ଥକି ଯାଉଛନ୍ତି, 60 ସବସ୍କ୍ରାଇବର କରିଦେଉଛନ୍ତି। କିନ୍ତୁ 1000 କଲା ବେଳକୁ, ଚ୍ୟାନେଲଟା ମନିଟାଇଜେସନ୍ କଲା ବେଳକୁ ମାନେ ତାଙ୍କ ଦମ୍ ବାହାରି ପଡ଼ୁଛି। କିନ୍ତୁ ତମେ ରାତାରାତି ଭାଇରାଲ ହେଇଗଲ। ଯେହେତୁ ଯେତେବେଳେ ତମେ ଭାଇରାଲ ହେଇଯାଇଛ, ତମକୁ ନିହାତି ନିହାତି ସେମାନେ ଭିଡ଼ିଓ କରିବେ, ତାଙ୍କ ଟିଆରପି ପଇସା ଇନକମ୍ କରିବେ। ତମକୁ ଏତେ ଖରାପ ଲାଗୁଛି କ'ଣ ପାଇଁ? ବଡ଼ ବଡ଼ କଥା କହୁଥିଲ ସେଦିନ ମିଡ଼ିଆରେ, କାହିଁ ଯଦି ଆଜି ଖରାପ ଲାଗୁଛି? ଦୟାକରି ଅନୁରୋଧ କରୁଛି, ଯେତେବେଳେ ତମ ପାଖକୁ ପ୍ରଥମେ ମିଡ଼ିଆ ବାଲା ଗଲେ, ସେତେବେଳେ ତାଙ୍କୁ ମନା କଲନି? ଏମିତି ତ ଓଡ଼ିଶାରେ ତ ବହୁତ କେସ୍ ହେଉଛି, ବହୁତ ବି ପୁଅ ଝିଅ ଘରୁ ପଳାଉଛନ୍ତି, ଲୁଚିକି ବାହା ହେଇଯାଉଛନ୍ତି। ତମେ ମନା କଲନି, ନାଇଁ ଆମେ କିଛି ବାଇଟ୍ ଦେବୁନୁ କି ଆମେ କିଛି ଆମ ତରଫରୁ ପ୍ରତିକ୍ରିୟା ରଖିବାକୁ ଚାହୁଁନୁ। ସେତେବେଳେ ଭାରି କନ କନ ନାଗୁଥିଲା ନାଇଁ? ଏବେ ମଜା ବାହାରି ପଡ଼ିଲା। ଆଉ ସେତେବେଳେ ମିଡ଼ିଆ ବାଲା ତମ ଫୋନରେ ହାଇଲାଇଟ୍ କରିଦେଲେ। ତାଙ୍କ କାମ ହେଲା ସତକୁ ମିଛ କରିବେ, ମିଛକୁ ସତ କରିବେ। ହେଲା, ତମେ ଯେହେତୁ ଭାଇରାଲ ଅଛ, ନିହାତି ତମ ଟପିକକୁ ନେଇ ସେମାନେ ଭିଡ଼ିଓ କରିବେ। हमारे यहाँ ऐसा ही होता है। गजब बेइज्जती है। ତ ସେଥିପାଇଁ ସମସ୍ତେ ଘରେ ବି ପାଟି କରୁଛନ୍ତି, ତ ଏମିତି କ'ଣ ପାଇଁ ପ୍ରାଙ୍କ କରୁଛ? ଘରେ ପାଟି କଲେଣି କୋଉଠୁ? ଏ ତ ଜଷ୍ଟ ଟ୍ରେଲର ଆରମ୍ଭ ହେଲା। ଦେଖ, ଦିନ ଆସିବ, ଏମିତି ପରିସ୍ଥିତି ଆସିବ, ସେ ଘର ଲୋକ ହିଁ କହିବେ ସେ ସୋସିଆଲ ମିଡ଼ିଆ ୟୁଟ୍ୟୁବ ଧନ୍ଦା ଛାଡ଼ିଦେ, ଯାହା କୋଉଠି ଯାଇକି ବାହାରେ କାମ କରେ, କମ୍ପାନୀରେ କାମ କରେ, ପରିବାର ପୋଷେ, ନିଜ ସ୍ତ୍ରୀକି ଦେଖ, ପିଲା ଛୁଆ ଦେଖ। ହେଲା, ଯୋଉ କନ କନ କୁତୁ କୁତୁ ହଉଥିଲ ନା, ସବୁ ମଜା ବାହାରି ପଡ଼ିବ। ଖାଲି ସେଲିବ୍ରିଟିର ନା ଆମେ ଭ୍ଲଗ ଭିଡ଼ିଓ ବନେଇବୁ, ଏମିତି ଭ୍ଲଗ କରିବୁ, ନାଇଁ ଘରେ ରହିକି ଡେଲି ଲାଇଫ୍ ଭିଡ଼ିଓ କରିକି ଦେଖିଲେ ଭାଇରାଲ ହେଇଗଲ। ତେଣୁ ଆମକୁ ବର୍ତ୍ତମାନ ଲୋକ ଜାଣି, ଓଡ଼ିଶା ଲୋକ ଚିହ୍ନି ଗଲେ। ଆମେ ଯାହା କରିବୁ ଲୋକ ଦେଖିବେ, ତମକୁ ଯାହା କରିବୁ ଲୋକ ଦେଖିବେ। ତେଣୁ ଏବେ କେମିତି ଲାଗୁଛି ଏ ଭିଡ଼ିଓ ବାଜିଲା ପରେ, ଯେତେବେଳେ ସବୁ ଓଡ଼ିଶା ଲୋକ ଦେଖୁଥିବେ, ଲାଗୁଛି ନା? ଥରେ ଥରୁଟି ବି ତୁ ଭାବିଲୁନି ନା ସେ ଝିଅର ବାପା ମା କେମିତି ଥିବେ, ତାଙ୍କ ମନରେ କ'ଣ ବିତିବ? ଏବେ ନାମ ନେ, ଏବେ ତୁ ବି ନିଜେ ଭାବେ। अच्छा बात नहीं है।